ଆଜି ମୋତେ ଟିକେ ଗୁପଚୁପ୍ ଖାଇବା ପାଇଁ ଇଚ୍ଛା ହେଲା, ସେଥିପାଇଁ ମୁଁ ଆଜି ଗୁପଚୁପ୍ ବନାଇବା ପାଇଁ ଯାଉଛି। ଆସନ୍ତୁ ଦେଖିବା ଗୁପଚୁପ୍ କେମିତି ବନା ହେଉଛି। ଗୁପଚୁପ୍ ବନାଇବା ପାଇଁ ମୁଁ ଏଠି ମଇଦା 250 ଗ୍ରାମ ନେଇଯାଇଛି, ଅଟା 250 ଗ୍ରାମ ନେଇଯାଇଛି। ଅଟା ଆଉ ମଇଦାକୁ ଭଲ ଭାବରେ ଆମେ ମିଶାଇ ନେବା। ମିଶାଇ ସାରିଲା ପରେ ଆମେ ଘରେ ଯେମିତି ଆମେ ରୁଟି ବନାଇବା ପାଇଁ ଆମେ ଅଟା ଚକଟୁଛେ, ସେଇଭଳି ଆମେ ଟିକେ ରୁଟି ପାଗଠୁ ଟିକେ ଟାଣ ଚକଟିବା। ଅଳ୍ପ ଅଳ୍ପ ପାଣି ଦେଇ ଆମେ ଭଲ ଭାବରେ ଅଟାକୁ ଚକଟି ନେବା। ଦେଖିବା ଯେମିତି ହାତକୁ ଟିକେ ଟାଣ ଲାଗୁଥିବ, ଯେମିତି ସବୁଦିନ ରୁଟି ବନାଉଛନ୍ତି ସେଇଭଳି ରୁଟିଠୁ ଟିକେ ଟାଣ ରହିବ। ଅଟା ଟିକେ ନରମ ହେଇଯାଇଛି, ସେଥିରେ ମୁଁ କିଛି ଅଟା ପକାଇକି ତାକୁ ଭଲ ଭାବରେ ମୁଁ ଚକଟି ନେଉଛି। ଯଦି ଆପଣମାନେ ବନେଇଲା ବେଳେ ଅଟା ନରମ ହେଇଯାଏ, ତାହେଲେ ସେଥିରେ ଟିକେ ଅଟା ଗୁଣ୍ଡ ପକାଇକି ଚକଟି ନେବେ, ପାଗ ଠିକ୍ ଆସିଯିବ। ନେକ୍ସଟ ପ୍ରୋସେସ୍ରେ ଆମେ ଅଟା ଗୁଳାକୁ ସ୍ପ୍ରେଡ଼୍ କରି କରି ଚକଟିବା। ମୁଁ ନେଇଛି ଗୋଟିଏ ପ୍ଲାଷ୍ଟିକ୍ ପଟି। ଯଦି ଆପଣଙ୍କ ପାଖରେ ଏମିତି ପଟି ନାହିଁ, ତେବେ ଆପଣ ବଡ଼ ଥାଳିରେ ମଧ୍ୟ କରିପାରିବେ। ଏମିତି ହାତ ମୁଠାରେ ଥାପି ଥାପି ସ୍ପ୍ରେଡ଼୍ କରିବେ, ତାପରେ ଏମିତି ଫୋଲ୍ଡ କରି ପୁଣି ଥାପି ଥାପି ସ୍ପ୍ରେଡ଼୍ କରିବେ। ତଳେ ନ ଲାଗିଯିବା ପାଇଁ ଅଟା ଗୁଣ୍ଡ ଟିକେ ଟିକେ ପକାଉଥିବେ। ଏହି ପ୍ରୋସେସ୍କୁ 7ରୁ 8 ଥର ଫଲୋ କରିବେ, ଦେଖିବେ ଗୁପଚୁପ୍ ବହୁତ ଭଲ ଫୁଲିବ। ଯଦି ଅଟା ଚକଟିବା କମିଯାଏ, ତାହେଲେ ଗୁପଚୁପ୍ ଭଲ ଫୁଲିବ ନାହିଁ। ଏବେ ଅଟାକୁ ଆମେ 40 ମିନିଟ୍ ପାଇଁ ଘୋଡ଼େଇ ରଖିବା। ତା ଭିତରେ ଆମେ ଖଟା ପାଣି ପାଇଁ ରେଡ଼ି କରିବା। ଏଠି ମୁଁ ନେଇଛି କିଛି କଞ୍ଚା ଲଙ୍କା, ଆମ୍ବ କଷି ଅଦା, ଭୃସଙ୍ଗା ପତ୍ର, ଧନିଆ ପତ୍ର, ପୋଦିନା ପତ୍ର, ଏସବୁକୁ ନେଇ ଗୋଟେ ପେଷ୍ଟ ବନେଇବା। ଆମ୍ବ କଷା ଅଦାକୁ ଏଠି ଜମା ବି ସ୍କିପ୍ କରିବେନି। କିଛି ତେନ୍ତୁଳିକୁ ମୁଁ ଏଠୁ 20ରୁ 25 ମିନିଟ୍ ଭିଜେଇ ରଖିଥିଲି। ଏବେ ତାକୁ ଚକଟିକି ତା'ର ଜୁସ୍କୁ ବାହାର କରି ନେବା। ଜୁସ୍ର ଖଦଡ଼ା ଅଂଶକୁ ଆମେ ଏବେ ବାହାର କରି ନେବା। ତାକୁ ଭଲ ଭାବରେ ଟିକେ ଚା ଛଣା ସାହାଯ୍ୟରେ ଛାଣି ନେବା। ଖଟା ପାଣିର ମୁଖ୍ୟ ଜିନିଷ ଏଠି ଏବେ ରେଡ଼ି ହେଇଯାଇଛି। ସେଥିରେ ବଟା ମସଲା 2 ଚାମଚ ନେବା, ସାଧା ଲୁଣ ପକାଇବା, ବିଟ୍ ଲୁଣ ଟିକେ ପକାଇବା, ସେଥିରେ ଜିରା ଲଙ୍କା ଗୁଣ୍ଡ ଟିକେ ପକାଇବା। ଏଠି ମୁଁ କିଛି ପରିମାଣ କହୁନି, ପରିମାଣ ଆପଣ ନିଜ ସ୍ୱାଦ ଅନୁସାରେ ହିଁ ନେବେ। ଆଉ ମୋ ପାଖରେ ଜଲଜିରା ନଥିଲା, ଆପଣମାନେ ଜଲଜିରା ହିଁ ପକାଇବେ। ଜଲଜିରା ପାଣିକୁ ବହୁତ ବଢ଼ିଆ, ପାଣିର ବହୁତ ବଢ଼ିଆ ଟେଷ୍ଟ ବାହାର କରେ। ମୋ ପାଖରେ ଯେହେତୁ ନଥିଲା, ମୁଁ ଜିରା ଲଙ୍କା ଗୁଣ୍ଡ ହିଁ ଏଠି ନେଇଛି। ଖଟା ପାଣି ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଗଲା। ଏବେ ଘୋଡ଼େଇ ରଖିଥିବା ଅଟାକୁ ଆମେ ପ୍ରୋସେସ୍ କରିବା। ଅଟାକୁ ଏମିତି ଲମ୍ବା ଲମ୍ବା କରି ପିସ୍ ପିସ୍ କରି କାଟି ନେବେ। କାଟି ସାରିବା ପରେ ଏମିତି ଆମେ ଲମ୍ବା ଲମ୍ବା କରିକି ରଖିନେବା। ଏମିତି ଲମ୍ବା କରିସାରିଲା ପରେ ଛୋଟ ଛୋଟ ଗୋଳା କରିବା, ଆଉ ଗୋଳା କରିସାରିଲା ପରେ ସେଥିରେ ଟିକେ ତେଲ ଗୋଳେଇକି ରଖିବା, ନଚେତ୍ ସେ ଲାଗିଯିବ। ଅଟା ଗୋଳା ଏବେ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଏଇଭଳି ଭାବରେ ଗୋଳେଇକି ରଖିବେ। ନେକ୍ସଟ ପ୍ରୋସେସ୍ ଆମେ ଏବେ ବେଲିବାକୁ ଯିବା। କାଠି ଆଉ ପଟାରେ ମଧ୍ୟ ଟିକେ ତେଲ ଲଗାଇ ନେବା। ତେଲ ଲଗାଇବା ଦ୍ୱାରା ଅଟା ଆଉ ପଟାରେ ଲାଗିବ ନାହିଁ। ବେଲି ସାରି ରଖିବା ପାଇଁ ଏମିତି ଗୋଟେ ସମତଳ ଜାଗା ନେଇଯିବେ। ଯଦି ପାରୁଛନ୍ତି ଗୋଟେ କୁଲା ବି ନେଇଯିବେ। କୁଲା ଦେହରେ ଗୋଟେ ଗାମୁଛା କିମ୍ବା କୌଣସି ସଫା କପଡ଼ା ପକାଇକି ସେଥିରେ ରଖିନେବେ, ଆଉ ତା ଦେହକୁ ତା ଦେହ କାହାକୁ ଲଗେଇକି ହିଁ ରଖିବେ ନାହିଁ। ଲଗେଇବା ଦ୍ୱାରା ଯେତେବେଳେ ଆମେ ଛାଣିବା, ସେତେବେଳେ ଆମର ସବୁ ତା ଦେହ ଦେହ ଲାଗିଯାଇଥିଲେ ସବୁ ଏକା ସାଙ୍ଗରେ ଉଠିଯିବ। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ମୁଁ କଡ଼େଇ ବସେଇକି ଏଠି ତେଲ ପକାଇ ନେଲି। ତେଲ ଆମର ଗରମ ହେଇଗଲାଣି। ଏଇଭଳି ଭାବରେ ତେଲକୁ ଚହଲେଇବେ। ଚହଲେଇବା ସମୟରେ ଟିକେ ଧ୍ୟାନ ରଖିଥିବେ, କାହିଁକିନା ବହୁତ ଜୋରରେ ଯଦି ତେଲ ଚହଲିଯାଏ, ତାହେଲେ ନିଜ ଉପରେ ପଡ଼ିବାର ସମ୍ଭାବନା ଥାଏ। ତେଣୁକରି ଦେଖିକି ଟିକେ ଏଇଭଳି ଭାବରେ ଚହଲେଇବେ। ତେଲକୁ ଏମିତି ଚହଲେଇବା ଦ୍ୱାରା ସବୁ ଗୁପଚୁପ୍ ଗୁଡ଼ିକ ଭଲ ଭାବରେ ହିଁ ଫୁଲିଥାଏ। ଯଦି ଆମେ ନ ଚହଲେଇବା, ତାହେଲେ ସବୁ ଗୁପଚୁପ୍ ପାମ୍ପୁଡ଼ି ହିଁ ହେଇଯିବ, କିଛି ବି ଫୁଲିବ ନାହିଁ। ଯେଉଁମାନେ ଗୁପଚୁପ୍ ବନାଇବା ପାଇଁ ଟ୍ରାଏ କରନ୍ତି, ସେମାନେ କୁହନ୍ତି ତ ଗୁପଚୁପ୍ ଫୁଲୁନି ବୋଲି। ଏଇଭଳି ଭାବରେ ତେଲକୁ ଚହଲେଇ ଚହଲେଇକି ଛାଣନ୍ତୁ, ଦେଖିବେ ନିଶ୍ଚିତ ଭାବରେ ବହୁତ ଭଲ ହିଁ ଫୁଲିବ, ଗୋଟେ ବି ନଷ୍ଟ ହେବ ନାହିଁ। ଆଉ ନ ଫୁଲିବାର ଆଉ ଗୋଟେ କାରଣ ଥାଏ, ଅଟା ଚକଟା ଯଦି ଭଲସେ ନ ହେଇଥାଏ, ତାହେଲେ ବି ଫୁଲେ ନାହିଁ। ତ ମୁଁ ଯେଉଁଭଳି ଭାବରେ ଅଟାକୁ ଚକଟିଲି, ସେଇଭଳି ଭାବରେ ଚକଟନ୍ତୁ ଆଉ ଏଇଭଳି ଭାବରେ ତେଲକୁ ଚହଲେଇକି ଛାଣନ୍ତୁ। ଦେଖନ୍ତୁ ଏଇଠି କେତେ ସୁନ୍ଦର ଭାବରେ ଗୁପଚୁପ୍ ଫୁଲୁଛି, ଗୋଟେ ବି ଖରାପ ହେଉନି। ଏବେ ମୋର ସବୁ ଗୁପଚୁପ୍ ଛଣା ହେଇଗଲା। ଆଜି କେତେ ଗୁଡ଼ାଏ ଗୁପଚୁପ୍ ଦେଖନ୍ତୁ ମୁଁ ଏଇଠି ଛାଣି ନେଇଛି। କେତେ ସୁନ୍ଦର ସୁନ୍ଦର ଭାବରେ ସବୁ ଫୁଲିଛି। ଇଏସ୍, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବେ ଆମେ ଆଳୁ ମସଲା ପ୍ରସ୍ତୁତ କରିବା। ସେଠି ମୁଁ କିଛି ଆଳୁ ନେଇଛି, ଆଉ ମଟର ନେଇଛି, ବାଦାମ ନେଇଛି, କାଟିକି କିଛି ପିଆଜ ନେଇଛି, ଆଉ କଟା ଧନିଆ ପତ୍ର ମଧ୍ୟ ନେଇଛି। ବାଦାମକୁ ମୁଁ ଏଠି ଭାଜିକି ନେଇଛି, ଆପଣମାନେ ଚାହିଁଲେ ଛାଣିକି ବି ତାକୁ ନେଇପାରିବେ। ଆଳୁ ମସଲାକୁ ଆମେ ଏଇଠି ପ୍ରସ୍ତୁତ କରିବା। ସେଥିପାଇଁ ଆଳୁ ମୁଁ ଚକଟି ନେଇଛି, ଆଉ ଆବଶ୍ୟକ ଅନୁସାରେ ମଟର ଏଇଠି ମୁଁ ପକାଇ ଦେଇଛି, ବାଦାମକୁ ପକାଇ ନେଇଛି, କାଟି ରଖିଥିବା ପିଆଜ ଆଉ ଧନିଆ ପତ୍ରକୁ ମଧ୍ୟ ମୁଁ ଏଠି ପକାଇ ନେଇଛି, ଆଉ ବାଟିକି ରଖିଥିବା ବଟା ମସଲାରୁ ମୁଁ ହାଫ୍ ଚାମଚ ନେଇଛି। ଏଠି ଲୁଣ ଆଉ ଜିରା ଧନିଆର ପାଉଡ଼ର ଆଉ ବିଟ୍ ଲୁଣ ଏଇସବୁକୁ ନେଇଛି। ସ୍ୱାଦ ଅନୁସାରେ ହିଁ ନେବେ, ମୋର ଯେତିକି ଆବଶ୍ୟକ ମୁଁ ସେତିକି ହିଁ ନେଇଛି। ବନେଇକି ରଖିଥିବା ଖଟା ପାଣିରୁ ଟିକେ ଏଥିରୁ ପକାଇଦେବା, ଆଉ ଟିକେ ଲଙ୍କା ଗୁଣ୍ଡ ମଧ୍ୟ ପକାଇ ନେବା। ତାକୁ ଭଲ ଭାବରେ ମିଶାଇ ନେବା। ଏବେ ପ୍ରସ୍ତୁତ ହେଇଗଲା ଆଳୁ ମସଲା। ଏବେ ଷ୍ଟାର୍ଟ କରିବା ଗୁପଚୁପ୍ ଖାଇବା। କେତେ ସୁନ୍ଦର ଭାବରେ ଫୁଲିଛି, ଗୋଲ ଗୋଲ ହେଇଛି, କେତେ ସୁନ୍ଦର ହିଁ ଦେଖାଯାଉଛି। ଏବେ ଆସନ୍ତୁ ସର୍ଭ କରିବା। ଗୁପଚୁପକୁ ଭାଙ୍ଗିଲା ବେଳକୁ ଦେଖିପାରୁଥିବେ, ଶୁଣିପାରୁଥିବେ କେତେ ସୁନ୍ଦର ଭାବରେ ଚସ୍କା ମସ୍କା ହେଇଛି, କୁରକୁରା ସାଉଣ୍ଡ ହେଉଛି। ସେଇଥିରୁ ଜାଣିପାରୁଥିବେ ଗୁପଚୁପଟା କେତେ ବଢ଼ିଆ ଭାବରେ ହେଇଛି। ଏ ଗୁପଚୁପକୁ ଦେଖି ଆପଣଙ୍କ ପାଟିରୁ ଯଦି ଲାଳ ବାହାରିଲାଣି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ନିହାତି ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଗୁପଚୁପ୍ ଏବେ ରେଡ଼ି ହେଇସାରିଛି, ଚାଲନ୍ତୁ ଏବେ ଟେଷ୍ଟ କରିବା।